ପିଲାମାନେ ଆଜି ଆମେ ଓକାର ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେ ଓକାର କ, ଖରେ ଓକାର ଖ, ଗରେ ଓକାର ଗ, ଘରେ ଓକାର ଘ, ଚରେ ଓକାର ଚ, ଛରେ ଓକାର ଛ, ବର୍ଗେ ଜରେ ଓକାର ଜ, ଝରେ ଓକାର ଝ, ଟରେ ଓକାର ଟ, ଠରେ ଓକାର ଠ, ଡରେ ଓକାର ଡ, ଢରେ ଓକାର ଢ, ମୁଧେଣରେ ଓକାର ଣ, ତରେ ଓକାର ତ, ଥରେ ଓକାର ଥ, ଦରେ ଓକାର ଦ, ଧରେ ଓକାର ଧ, ଦନ୍ତନରେ ଓକାର ନ, ପରେ ଓକାର ପ, ଫରେ ଓକାର ଫ, ବରେ ଓକାର ବ, ଭରେ ଓକାର ଭ, ମରେ ଓକାର ମ, ଅନ୍ତସ୍ଥ ଜରେ ଓକାର ଜ, ରରେ ଓକାର ର, ଳରେ ଓକାର ଳ, ବରେ ଓକାର ବ, ତାଲବେଶରେ ଓକାର ସ, ମୁଦନେଶରେ ଓକାର ସ, ଦନ୍ତେଶରେ ଓକାର ସ, ହରେ ଓକାର ହ, କ୍ଷରେ ଓକାର କ୍ଷ, ୟରେ ଓକାର ୟ, ଲରେ ଓକାର ଲ, ଘରେ ଓକାର ଘ, ର, ଘର, ଘରେ ଓକାର ଘ, ଡରେ ଆକାରଟା, ଘଡ଼ା, ରରେ ଓକାର ର, ମୁଦନେଶ, ରସ, ଚରେ ଓକାର ଚ, ର, ଚର, ରରେ ଓକାର ର, ଗ, ରଗ, ଲରେ ଓକାର ଲ, କ, ଲକ, ତାଲବେଶରେ ଓକାର ସ, କ, ଶକ, ଅନ୍ତସ୍ଥ ଜରେ ଓକାର ଜ, ଗ, ଜଗ, ଭରେ ଓକାର ଭ, ଗ, ଭଗ, ଦନ୍ତେଶରେ ଓକାର ସ, ମ, ସମ, ହରେ ଓକାର ହ, ମ, ହମ, ଗରେ ଓକାର ଗ, ପ, ଗପ, ଗରେ ଓକାର ଗ, ଲରେ ଆକାର ଲା, ପ, ଗଲାପ, ଭରେ ଓକାର ଭ, ବର୍ଗେ ଜ, ଦନ୍ତେ ନ, ଭଜନ, ଲରେ ଓକାର ଲ, ଚ, ଦନ୍ତେ ନ, ଲଚନ, ପରେ ହର୍ଷ ଉପୁ, ରରେ ଓକାର ର, ହର ହସିହି, ତ, ପୁରୋହିତ, ଦନ୍ତେ ସ, ହରେ ଓକାର ହ, ଦ, ର, ସହଦର, ପ, ରରେ ହର୍ଷ ଇରି, ତାଲବେଶରେ ଓକାର ସ, ଧ, ପରିଷଧ, ମଧୁର ବିନୟ ବଚନ, କହି ତସିବ ଜନମନ, ଗୋଲାପ ଫୁଲ ବଡ଼ ଡଉଲ, ଆସହେ ତୋଳିବା ହଇଣ ମେଳ।